ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରା ଦେଖିବା ବେଲେ କି ତ ସବକର ଇଚ୍ଛା ଥିସି, କିନ୍ତୁ ପ୍ରାୟ ଲୋକ ରାସ୍ତା କେନ୍ତା ଯିମୁ, କିଏ ନ ଥିବେ କୃଷ୍ଣ, କିଏ ନ ଥିବେ କଂସ, ଇ ବାବଦ ନେଇ କେହି ଜାଣି ନେଇପାରନ୍। ଇଟା ଲାଗି ସୁବିଧା କରିଦେଇଛନ୍ ବରଗଡ଼ର କିଛି ଛାତ୍ରୀମାନେ। ବରଗଡ଼ ଇମ୍ପେରିଆଲ କଲେଜର ଛାତ୍ରୀମାନେ ଗୋଟେ ଆପ୍ଟେ ବନେଇଛନ୍, ଯେନ୍ ଆପ୍ରେ ଯଦି ଆପଣ ବାହାର ଦେଶୁ କି ବାହାର ରାଜ୍ୟରୁ ବି ଆଉଛନ୍ ବରଗଡ଼କେ, ଖାସ କରିକିନା ଧନୁଯାତ୍ରା ଦେଖ୍ବା ଲାଗି, ଆପଣଙ୍କୁ ଆରୁ ହଇରାଣ ହେବାକେ ନାଇଁ ପଡ଼େ। ସେ ଆପ୍ ଡାଉନଲୋଡ଼ କରିବେ, ଆଉ ସେ ଆପ୍ ଡାଉନଲୋଡ଼ କଲା ପରେ ଆପଣ ନିଜେ ଜାଣିପାରିବେ କଂସ କେନ ଅଛନ୍, କୃଷ୍ଣ କେନ ଅଛନ୍, ଆଉ ସେ ରାସ୍ତା ଦେଖିକିନା ଆପଣ ଯାଇପାରିବେ। ଆମର ସାଙ୍ଗେ ସେ ଛାତ୍ରୀମାନେ ଅଛନ୍, ଆମେ ତାଙ୍କୁ କିଛି ପ୍ରତିକ୍ରିୟା ନେମା। ଆପଣଙ୍କର ପରିଚୟ ଦେବେ, ଆଉ ଆପଣଙ୍କୁ ଏଇ ଆଇଡ଼ିଆ କେନ୍ ଆଡ଼ୁ ଆଇଲା, ଆପଣଙ୍କର କଲେଜକୁ ଏଇ ଆଇଡ଼ିଆ କେନ୍ ଆଡ଼ୁ ଆଇଲା କି ଏନ୍ତା ଗୋଟେ ଆପ୍ଟେ ବନାମୁ ଯେନ୍ଥିଲାଗି ବରଗଡ଼କେ ଯେନ୍ମାନେ ବୁଲି ଆଉଛନ୍, ଧନୁଯାତ୍ରା ଦେଖି ଆଉଛନ୍, ସେମାନଙ୍କୁ ସୁବିଧା ହେବା, ହଇରାଣ ହେବାକେ ନାଇଁ ପଡ଼େ। ନମସ୍କାର, ମୋର ନାଁ ମନସ୍ୱିନୀ ମିଶ୍ର, ମୁଁ ଇମ୍ପେରିଆଲ କଲେଜର ବିଏର ଛାତ୍ରୀ। ଆକ୍ଚୁଆଲି ଆମର କଲେଜକେ, ଆମର କଲେଜର କେତେଟା ଷ୍ଟୁଡେଣ୍ଟସ୍ ଏଇଟା ଏ ଆପ୍ ବନେଇଛନ୍, ଯେନ୍ତାକି ଆପଣ କହିଲେ ବହୁତ ଲୋକ ହଇରାଣ ହେସନ୍ ବାହାରୁ ଆସିଲେ। ବରଗଡ଼ର ତ ଲୋକମାନେ କିଛି ନା କିଛି ଜାଣିଥିସନ୍, ବାକି ଇନୁ ବହୁତଟେ ବାହାରୁ ବି ଦେଖି ଆସନ୍ ଟୁରିଷ୍ଟ ମାନେ, ତ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେସି। ତ ତାଙ୍କୁ କେନ୍ତା ୟୁଜ୍ଫୁଲ୍ ଆସ୍ବା, ବହୁତ ମାନେ ମାନେ କେନ୍ତା ସୁବିଧା ପାଇପାରିବେ ଏଇ ଆପ୍ ଥ୍ରୋନୁ, ସେଥିଲାଗି ଆମେ ଏଇଟା ବନେଇଛୁ। ତ ଏଇଟା ଆମର କଲେଜରେ ବହୁତଟେ ଷ୍ଟୁଡେଣ୍ଟ ମିଶିକିନା ବନେଇଛନ୍, ଆଉ ଆମର ଟିଚର୍ସମାନଙ୍କୁ ମୁଁ ଗାଇଡ଼ କରିଛନ୍, ଯାହାର ଲାଗି ଏ ଆପ୍ଟା ଧୀରେ ଧୀରେ ସଫଲ ହେଇପାରୁଛେ, ଯାହାନୁ ଆମେ ସବୁ କିଛି ସୁବିଧା ପାଇପାରୁଛୁ। ଆପଣମାନେ ଭାବୁଥିବେ ସେ ଆପ୍ଟା କାଣା, ସେ ଆପ୍ ଦେଖ୍ବାକେ କେନ୍ତା, ସେ ଆପ୍ ବିଷୟରେ ବି ଜାଣ୍ମା, ତାଙ୍କୁ ଏକା ପଚାରିକି ବୁଝମା ସେ ଆପ୍ କେନ୍ତା ଦେଖାଯାଇସି, ସେ ଆପ୍ର ନାଁ କାଣା କେନ୍ତା କି ନା, ସେ ବରଗଡ଼ ଧନୁଯାତ୍ରା ବାବଦ ନେଇ ଜାଣିପାରିବେ। ସେ ଆପ୍ ରଖିଛନ୍ ପାଖେ, ଟିକେ ବତେଇ ଦଉନ୍, ଦର୍ଶକମାନେ ବି ଜାଣିବା ଲାଗି ଚାହିଁବେ କେନ୍ ଆପ୍ ଡାଉନଲୋଡ଼ କରିବାକେ ପଡ଼ବା, କାଣା କରିବାକେ ପଡ଼ବା। ଆପ୍ର ନାଁ ହେଲା ବରଗଡ଼ ଧନୁଯାତ୍ରା। ତ ଆପଣ ପ୍ଲେ ଷ୍ଟୋର୍କେ ଯାଇକିନା ଏଇତାର ଦୁଇଟା ଆପ୍ ଅଛେ, ବାକି ବରଗଡ଼ ଧନୁଯାତ୍ରା ଯେନ ଆପଣଙ୍କୁ ଡିଟେଲ୍ସ ମିଳିପାରବା। ତ ଏଇ ବରଗଡ଼ ଧନୁଯାତ୍ରା ଯାତ୍ରା ନେଇ କରିବେ, ଯାତ୍ରା ଏଇଟା, ତ ହେତାକେ ଆପଣ ମାରିଲେ କି ତ ସେଟା ଆକ୍ଚୁଆଲି ଆମକୁ ଇନୁ ଡିଟେଲ୍ସ ଆସିଯିବ, ଆପଣଙ୍କୁ ଆପଣଙ୍କ ନମ୍ବର ଆଉ ନାଁ ଦେଇକିନା ରେଜିଷ୍ଟ୍ରେସନ୍ କରିବାର ଅଛେ, ତାପରେ ଆମେ ଡିଟେଲ୍ସ ପାଇପାରମା। ଇନୁ ଯେନ୍ ଆକ୍ଟର୍ସ ଅଛେ, କୃଷ୍ଣ, ବଳରାମ, କଂସ, ଡିଟେଲ୍ସ ଅଛେ ତାଙ୍କର ବିଷୟରେ, ସବୁ ଆକ୍ଟର୍ସ ମାନଙ୍କର ବିଷୟରେ ସବୁ କିଛି ଅଛେ। ଆଉ ଯେନ୍ ଷ୍ଟୋରିଜ୍ ଅଛେ, ଡିଟେଲ୍ସ ଆମକୁ ଷ୍ଟୋରିଜ୍ ମିଳିପାରବା। ଆଉ ଟ୍ରାକ୍ କଂସ ଆଉ ଟ୍ରାକ୍ କୃଷ୍ଣ, ତ କଂସକୁ ଆମେ ଟ୍ରାକ୍ କରିବାର ଲାଗି ଟ୍ରାକ୍ କଂସରେ ମାରମା, ତ ସେ ଯେନୁ ବି ଥିବେ ଆମକୁ ସେ ରୋଡ଼ ଦେଖାବା, ଆଉ ଟ୍ରାକ୍ କୃଷ୍ଣରେ ଆମକୁ ଗୋପପୁରର କୃଷ୍ଣ ଯେନ୍ ଥିବେ ସେଟା ଦେଖାବା। ତାପରେ ଆମକୁ ଟୁ ଡେଜ୍ ପ୍ରୋଗ୍ରାମରେ ଗଲେ ଇନୁ ଡିଟେଲ୍ସ ଆମକୁ ମିଳିଯିବା, ଟୁ ଡେଜ୍ ଆଜି କାଁ କାଁ ପ୍ରୋଗ୍ରାମ ଅଛେ କାଣା ନାହିଁ, ଯେନ୍ ହିସାବରେ ଆମେ ନିଜର ସେଡ୍ୟୁଲ୍ ବନେଇ ପାରମା। ତାପରେ ଇଟା ଗୋଟେ ବେଷ୍ଟ ଜିନିଷ ହେ, ଇ ଆପ୍ର ଯେନ୍ ମାନେ ଡାଉନଲୋଡ଼ କରୁଛନ୍ ସେମାନଙ୍କର ଲାଗି ପ୍ରାଇଜେସ୍ ଅଛେ, ଯେନ୍ଟାକି ଆମର ଧନୁଯାତ୍ରା ଆପ୍, ଲକି ଡାଉନଲୋଡ଼, ଭାଗ୍ୟଶାଳୀ ପ୍ରଜା, କଂସ ମହାରାଜ, ଶିକ୍ଷା ପ୍ରୋତ୍ସାହନ ଯୋଜନା, ଲଡ଼ୁ ପାର୍ଟି ଫ୍ରମ୍ କୃଷ୍ଣ ବଳରାମ। କାଣା କାଣା ପ୍ରାଇଜ୍ ରହୁଛି ଏଇ ଲକି ଡ୍ରରେ? ଯେନ୍ତାକି ଆମର ଲକି ଡାଉନଲୋଡ଼ର୍ସ ଅଛନ୍, ଯେନ୍ମାନେ ଆପ୍ ଡାଉନଲୋଡ଼ କରିଛନ୍, ତାଙ୍କର ଭିତରେ ଆମର ଲକି ଡ୍ର ଚାଲୁଛେ। ତ ତାଙ୍କର ଭିତରୁ ଯିଏ ଭାଗ୍ୟଶାଳୀ ପ୍ରଜା ହନ୍, ସେମାନଙ୍କର ଇମେଜ୍ ଇନୁ ଆସି ଆମର ଇଏରୁ, ତ ସେମାନଙ୍କୁ ଆମର କଲେଜରୁ ହିଁ ଯାଇକିନା ତାଙ୍କର ପ୍ରାଇଜ୍ ନେବାର ଥିସି। ସେକେଣ୍ଡ ଆସୁଛେ କଂସମାର ଶିକ୍ଷା ପ୍ରୋତ୍ସାହନ, ଯେନ୍ଟାକି 44 ଲକି ୱିନର୍ସ ହେବେ, ତ ସେମାନଙ୍କୁ ଡେଲି 4-4 ନାଁ ଆସୁଛେ, ତାଙ୍କୁ 750 ଟଙ୍କା ମିଳିବା ଆମର କଲେଜରେ, ହେଟା ବି ଆମର କଲେଜରୁ ଯାଇକିରି ସେମାନଙ୍କୁ ଆଣବାର୍କେ ପଡ଼ବା। ଆଉ ତାର ପଛେ ଲଡ଼ୁ ପାର୍ଟି ଫ୍ରମ୍ କୃଷ୍ଣ ବଳରାମ, ଯେନ୍ମାନେ ଇନୁ ଯେନ୍ମାନେ ଜିତିବେ ସେମାନଙ୍କୁ କୃଷ୍ଣ ବଳରାମଙ୍କର ଆରୁ 500 ଗ୍ରାମ ଲଡ଼ୁ ପାର୍ଟି ମିଳିବା। ଆଉ ଜଣେ ବି ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ବରଗଡ଼ ଧନୁଯାତ୍ରା ଆପ୍ର ନାଁ ଅଛି, ଆପଣ ସେ ଆପ୍ ମାନେ ସବୁ ମିଶିକିନା ବନେଇଛନ୍, କେନ୍ତା କିନା ଏଇ ଆଇଡ଼ିଆ ହେଲା? ମ୍ୟାମ୍, ଇ ଧନୁଯାତ୍ରା ଆପ୍ନୁ ଯେନ୍ ଯେନ୍ ମାନେ ଦେଖି ନା ପାରନ୍, ଯେନ୍ ମାନେ ବାହାର ଆସୁଛନ୍ ଲୋକମାନେ, ସେମାନେ କିଛି ଜାଣି ନା ପାରନ୍ ଧନୁଯାତ୍ରା ବିଷୟରେ, ତ ଗୋଟେ ଆଇଡ଼ିଆ କରାହେଇଛେ କି ଛୁଆମାନେ ସମସ୍ତେ ମିଶିକି କି ବରଗଡ଼ ଧନୁଯାତ୍ରା ଆପ୍ ଗୋଟେ ଖୋଲାଯାଉ, କି ସେଥିରେ ଦେଖିଲେ ମାନେ ସେ ଆପ୍କେ ଗଲେ ଆମେ ମାନେ ଜାଣିପାରମା କି କୃଷ୍ଣ କେନୁ ଅଛନ୍, କଂସ କେନୁ ଅଛନ୍, ଆଉ ଆମେ ସେଥିରେ ଟୁଡ଼େ ପ୍ରୋଗ୍ରାମ୍ କାଣା କାଣା ଅଛେ, ଆମେ କେନ୍ ଜାଗାରେ ଅଛେ, ଆମେ ସେଇଟା ସବୁ ଜିନିଷ ଆମେ ଏଇ ଆପ୍ରୁ ହିଁ ଜାଣିପାରମା। ଆପଣ ଶୁଣୁଥିଲେ ବରଗଡ଼ ଧନୁଯାତ୍ରା ଆପ୍ ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣ ବାହାର ଜିଲ୍ଲା କି ବାହାର ରାଜ୍ୟରୁ ଆଉଛନ୍, ଆପଣଙ୍କୁ ଆଉ ବିଲକୁଲ ହଇରାଣ ହେବାକେ ନାଇଁ ପଡ଼େ, ସେ ଆପ୍ ଡାଉନଲୋଡ଼ କରୁନ୍। ଆଉ ସେ ଡାଉନଲୋଡ଼ କରିକିନା ସେ ଆପ୍ରେ ଯାଇକିନା କଂସ, କୃଷ୍ଣ, ବଳରାମ ସବୁ ବାବଦରେ ଜାଣିପାରିବେ। ବରଗଡ଼ନୁ କ୍ୟାମେରା ପର୍ସନ୍ ଉମେଶଙ୍କର ସାଙ୍ଗେ ଅନୁରାଧା ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।